ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣ ପୂର୍ବ ଭିଡ଼ିଓ ଦେଖିଲେ, ଆମ ଘର ଛାତ ଉପରେ ଗୋଟେ ପୋଇ ଗଛ ଲଗେଇଥିଲୁ। ସେ ପୋଇକୁ କେମିତି କାଟିବୁ ବୋଲି କାର୍ତ୍ତିକ ମାସ ଥିଲା ତ, କାର୍ତ୍ତିକ ମାସ ସରିଗଲା ପରେ ଆଜି ଯାଇକି ତାର ପାଳି ପଡ଼ିଲା। ତାକୁ ପୋଇକୁ କାଟିକି ନେଇ ଆସିଲୁ ସକାଳୁ। ଆଜି ପୋଇକି କାଟିକି ନେଇ ଆସି ଆଜି ଗୋଟେ ପୋଇ ସାଙ୍ଗରେ ମିକ୍ସ ତରକାରୀ ବନେଇବା। ତାକୁ କଖାରୁ, ବାଇଗଣ, ଆଳୁ, ସାରୁ ଆଉ ମୁଁ ରାତିରୁ ଟିକେ ନାକୁ ମଟର ଆଉ ବଡ଼ ବୁଟ ଭିଜେଇକି ରଖିଦେଲି। ଆପଣ ଚାହିଁଲେ ତାକୁ ଫାଷ୍ଟ ସିଝେଇ ଦେଲି ଟିକେ। ତାପରେ ମସଲା, ଲଙ୍କା, ଜିରା, ଅଦା, ରସୁଣ, ପିଆଜ, ସୋରିଷ ତାକୁ ବାଟି ଦେଇକି କରେଇ ଗରମ ତେଲ ପକାଇ, କରେଇ ଗରମ ହେଲାଠୁ ପିଆଜ ପକାଇ ଦେଇକି ଏ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକାଇ ଦେଇକି ଭଲସେ କଷିଦେବି। କଷି ଦେଇକି ପୁରା ଇଏ ମୁଁ ପ୍ରେସରରେ ଅଲରେଡ଼ି ବିଲାତି ସିଝେଇକି ରଖିଥିଲି, ତାକୁ ବାହାର କରିଦେଇକି ତା ଦେହରେ ପକାଇକି କଷିଦେଲି। ମୁଁ ଲଙ୍କା ବାଟିଥିଲି, ତେଣୁକରି ଆହୁରି ମୁଁ ଟିକେ ବେଶୀ ରାଗ ଖାଉଛୁ ଆମେ, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଲି। ତ ଲଙ୍କା ଗୁଣ୍ଡ ପକାଇ ଟିକେ କଷିଦେବେ। କିନ୍ତୁ ବିଲାତି ପକାଇ ଦେଇ ଟିକେ କଷିଦେବେ। କଷି ଦେଇକି ଭଲସେ ଭଲସେ ତାକୁ କେମିତି କେମିତି କରିକି କଷି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ପୋଇ ଶାଗ ଗୁଡ଼ାକୁ ମୁଁ ପ୍ରେସରରେ ସିଝେଇ ନଥିଲି। ପୋଇ ଶାଗକୁ ତାକୁ ଭଲସେ ଧୋଇକି ରଖିଦେଇଥିଲି। ତାକୁ କାଟିକି ମସଲାରେ ପକାଇ ଟିକେ କଷିଦେଲି, କାହିଁକିନା ପୋଇ ଶାଗ ସିଝେଇ ଦେଲେ ସେ ପୁରା ସିଝିଯାଏ ନା, ତ ଶାଗ ଗୁଡ଼ା ସେଇଟା ପାଇଁ ମୁଁ ତାକୁ କାଟି ନଥିଲି। ତାପରେ ଏଇ ଯାହା ସିଝେଇକି ରଖିଥିଲି ତାକୁ ବି ପକାଇଦେଲି। ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ଶୁଖୁଆ କି ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ହେଲେ ଯେହେତୁ ଆମେ ଆଇଁଷ ଖାଉନୁ, ତ ଏଇଟା ବୁଟ ଇଏ ଭିଜେଇକି ପକାଇଦେଲେ, ଏମିତି ପକାଇଲେ ଟିକେ ଭଲ ଟେଷ୍ଟ ଲାଗେ। ଆଉ ମୋତେ ତ ଏମିତି ପକାଇଲେ ଟେଷ୍ଟ ଲାଗେ, ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗେ କହିବେ। ମୁଁ ତ ଜାଣିନି, ସବୁଆଡ଼େ ଅଲଗା ଅଲଗା ରୋଷେଇ। ଯେହେତୁ ମୋତେ ଏମିତି ଭଲ ଲାଗେ, ତ ମୁଁ ଏମିତି କରିଦିଏ। ଆଉ ରହୁଛି ସାଙ୍ଗମାନେ, ବାଏ ବାଏ।